ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାରେ, ଏ ଟାଇମ୍ ହେଲାଣି 1:40। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଇବା ପ୍ରାର୍ଥନା। ଆଉ ଏଠି ବହୁତ ଲେଟ୍ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆଡ଼େ ଗୋଟେ ଆଫ୍ଟରନୁନ୍ ଟାଇମ୍ରୁ। ଗତକାଲି ତ କିଛି ଭିଡ଼ିଓ ପୋଷ୍ଟ ଅପଲୋଡ୍ କଲିନି କିମ୍ବା କିଛି ଭିଡ଼ିଓ ବି କରିନି। ଆଉ ତା ଆଗିଲାର ଗୋଟେ ତା ପୂର୍ବ ଦିନ ନା କ'ଣ ଗୋଟେ ଭିଡ଼ିଓ ଅଛି, ଏଡ଼ିଟିଂ ଅଧା କରିଛି, ତାକୁ ଏଡ଼ିଟିଂ କରି କାଲି ଗତକାଲି ପୋଷ୍ଟ କରିଥାନ୍ତି। ହେଲେ ହେଲାନି କ'ଣ, ଡାଟା ଟିକେ ସ୍ଲୋ ହେଲା। ତା'ପରେ ମୋ ଦେହ କାଲି ପୁରା ଥଣ୍ଡା ଜ୍ୱର, ଥଣ୍ଡା ପ୍ରବଳ, ମାନେ ଏତେ ବେଶୀ ଲାଗିଲା, ଆଉ ଇଚ୍ଛା ହେଲାନି। ଖାଲି ମୁଣ୍ଡ ଗଣାଲା, ଇଆଡ଼େ କାମ କାଲି ଟିକେ ଅଧିକା ଏପଟ ସେପଟ ହେଇକିନି ମୋତେ ଭଲ ଲାଗିଲାନି। ଆପଣମାନେ ମୋ ଟୋନ୍ ଶୁଣି ଜାଣିପାରୁଥିବେ କେମିତି ଲାଗୁଛି, ସେଇପାଇଁ କାଲି କିଛି ଭିଡ଼ିଓ ପୋଷ୍ଟ କରିପାରିଲେ। ଆଜି ଭିଡ଼ିଓଟା ଅପଲୋଡ଼ ଲଗେଇବି ଏଡ଼ିଟିଂ କରିକି, ଆଜି ଟିକେ ଭଲ ଅଛି। ଆପଣମାନେ ଟୋନ୍ଟା ଶୁଣୁଥିବେ କେମିତି ଲାଗୁଛି, ଫେସ୍ରୁ ଦେଖି ଜାଣିପାରୁଥିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ଆଗକୁ କେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ବହୁତ ସାରା ଲାଇକ୍ ସେୟାର ଫ୍ରେଣ୍ଡମାନଙ୍କୁ କରି, ମାନେ ସେୟାର ବହୁତ ଫ୍ରେଣ୍ଡ ରିଲେଟିଭ୍ ସେୟାର କରନ୍ତୁ ମୋ ଭିଡ଼ିଓଟାକୁ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଆଉ ଫୁଲ୍ ଭାବେ ଭିଡ଼ିଓ ଦେଖନ୍ତୁ। ଡେଲି ଲାଇଫ୍ରେ ତ ଯାହା ଚାଲିଛି ସେଇଆ କହୁଛି। ଜଣେ ଲେଖିଥିଲେ କିଛି କଣ୍ଟେଣ୍ଟ ଆଣନ୍ତୁ, କ'ଣ କଣ୍ଟେଣ୍ଟ ଆଣିବି, କିଛି ହେଉଛି ମୁଣ୍ଡରେ ପଶୁନି। ଯାହା ଡେଲି ଲାଇଫ୍ରେ ମୋର ସବୁବେଳେ ଏମିତି, ଆଉ ବର୍ଷା ଅନ୍ଧାର ତରିକାରେ ପକେଇଲାନି, ବର୍ଷାରେ କିଛି କାମ ନାହିଁ। ସକାଳୁ ଟିକେ ଖରା ହେଉଥିଲା, ମଝିରେ ଖରା ହେଇଯାଉଛି, ପୁଣି ଭର ଭର ବି ପକେଇ ଦେଉଛି, ପୁଣି ଯାଉଛି ଆଉ ରୋଷେଇ କ'ଣ। ରୋଷେଇ ହେଲା ଏଠି କଖାରୁ ଫୁଲ ଥୁଆଇଛି, ବୁଟ ଚାଉଳ ବତୁରେଇଛି, ତାକୁ ବାଟିକି କଖାରୁ ଫୁଲ କରିବି, ତାପରେ ସେକିବି, କ୍ଷୀର ଗୋଟେ ପଟେ ବସେଇଛି, ଆଉ ଗୋଟେ ଡାଲମା। ଡାଲମାଟା ଆଜି ମୁଁ ସବୁବେଳେ ପ୍ରେସର୍ରେ ବସାଏ, ଆଜି ଇଚ୍ଛା ହେଲାନି। ହରଡ଼ ଡାଲମା, ହରଡ଼ ଡାଲି ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି। ସେଥିପାଇଁ କହିଲି ବୁଟ ଡାଲି ମୁଗ ଡାଲି ମିଶେଇକି ଡାଲମା କରିବା ଭଲ ଲାଗିବ। ଆଗ ବୁଟ ଡାଲିଟା କଡ଼େଇରେ ବସେଇଲି, ହଳଦୀ ଲୁଣ ପକେଇ ସେ ଟିକେ ଇଏ ହେଲା ବେଳକୁ ତା'ଦେହରେ ପରିବା ପକେଇଲି, ପରିବାଟା ଟିକେ ସିଝାଇଲା ବେଳକୁ ମୁଗ ଡାଲି ପକେଇଲି। କଡ଼େଇରେ ତ ଆଣିଥିବେ ଟାଇମ୍ ଲାଗିବ, ଗ୍ୟାସ୍ ଆଉ ପ୍ରେସର୍ କୁକର୍ ଯେ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ଆଜି ପ୍ରେସର୍ କୁକର୍ କଲେ, ପ୍ରେସର୍ କୁକର୍ କଲାଠୁ ମୁଗ ଡାଲିଟା ଫିଟିକି ପଣା ହେଇଯାଉଛି, ତା'ର ବାସ୍ନା ମଧ୍ୟ କିଛି ରହୁନି, ସିଝାଳିଆ ବାସ୍ନା ଅଛି। ମୁଁ ନା କଡ଼େଇରେ ତ ଆଗେ ସବୁ ଆମର ଘରେ ହେଉଥିଲା କଡ଼େଇରେ, ମୁଁ ସେଥିପାଇଁ କହିଲି ଆଜି କଡ଼େଇରେ ବସେଇଲି। ଲେଟ୍ କିଛି ନାହିଁ, ଆଜି ଭାତ ଡାଲମା କଖାରୁ ଫୁଲ, ଆଉ ଆଳୁ ପ୍ରେସର୍ରେ ବସେଇଦେବି, ସିଝେଇ ଦେବି ଦୁଇଟା, ସରିଲା ଆଳୁ କଟା ହେଇକି ଥୁଆ ହେଇଛି, ଖାଲି ସିଝା ହେବ। ଗୋଟେ ଗୋଟେ କ୍ଷୀର ବସେଇଛି, ଆଉ ଛୁଆମାନେ ତାଙ୍କର ସ୍କୁଲ୍ ଯାଇଛନ୍ତି। କାଲି ତ ଗତକାଲି ତ ବର୍ଷା ପ୍ରବଳ ହେଲା, ସ୍କୁଲ୍ ବନ୍ଦ କରିଥିଲେ, ଆଜି ସ୍କୁଲ୍ ଯାଇଛନ୍ତି। ତାଙ୍କୁ ଚିନି ପରଟା କରି ସକାଳେ ଦେଲି, ସେ ଖାଇ ଦେଇଗଲେ, ଆମେ ସବୁ ଖାଇଲୁ ରୁଟି, ଭେଣ୍ଡି, ଆଳୁ ଭଜା, କ୍ଷୀର। ସକାଳର ଟିଫିନ୍, ମର୍ଣ୍ଣିଂର ଟିଫିନ୍ ଏଇଆ ହେଇଥିଲା। ଆଉ ଅବିକା ଗୁରୁବାର ତ ଅଛି, ଆଉ କେତେ ସେମିତି ନାହିଁ, ଆଉ କଥା କହିଦେଉଛୁ ନା, କିନ୍ତୁ ଅଣନିଶ ମାନେ ଧଇଁ ସଇଁ ହେଇଯାଉଛି, ପିଲା ବାହାରିଯାଉଛି ପିଲାବେଳକୁ। ଚାଲନ୍ତୁ ଦେଖିବା, କ୍ଷୀରଟା ବସେଇଦେଲା, ହଁ କାଲି ବି ଦହି ଗୋଳିଲେ ଗୋଳା ହେଲା, ପକେଇଦେଲି କାଲି ଦହି ଗୋଳା ହେଲା, କ୍ଷୀ ଖାଇ ପିଇ ସାରି ସେଥିରେ ସେଦିନ ଭିଡ଼ିଓ କରିଥିଲି ଗଲା ଥରକ, ଗଲା ସପ୍ତାହରେ ଯେଉଁ ଦହିଗୋଳା ସେଇ ଟାଇମ୍, ସେଇ 3:30-4 ବେଳେ ଖାଇ ପିଇ ସାରି କାମ ସାରିକି ଦହିଗୋଳା ହେଇଥିଲା। ମୋତେ ଆସେ ଦହି ଗୋଳି ଚରଖାରେ, କିନ୍ତୁ ମୋତେ ଏତେ ଭଲସେ କରିପାରିବିନି, ଇଏ ଆଙ୍କୁ ଗୋଳି ହେଉଥିଲେ, ଆଙ୍କ ହାତ ଟିକେ ଲହୁଣୀ ଟିକେ ଭଲ ବାହାରେ, ଭଲସେ ଗୋଳି ପାରନ୍ତି, ସେଇପାଇଁ ତାଙ୍କୁ ଦେଲି, ସେ ଗୋଳି ଦିଅନ୍ତି। ଆଉ କାଲି ଦହି ଛେନା କଲି, ଆଗଥରେ ଯେଉଁ ଗୋଳିଥିଲି ଛେନା ଅଧିକା ବାଟିଲା, କ୍ଷୀର ଟିକେ ଅଧିକା ପକେଇଥିଲି, ଏଥିରେ କ୍ଷୀର କମ୍ ପକେଇଥିଲି, ସର ଖାଲି ପକାଉଥିଲି, ଦହି ଛେନା ଏତିକି ଟିକେ ହେଇଗଲା, ଭଲ କି ହେଲାନି ଦେଖେ। ରୋଷେଇ ବସିଛି, ଏଠି କ୍ଷୀର ବସିଛି, ଏଠି କଢ଼େଇରେ ଡାଲମା, ଭାତ
আলু কাটি থাকি শেষে বসেবি কাকড়ি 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 ভাত তো হয়েগলা হাঁডি মাছ উতরেছি সকালে যে লহুণি মাছিলি তো ঘিও ভাত সে কড়িটা মাতি ডেকচিটা মাজি নিয়ে শুকি যাই পাড়ি পশি যাই লাগি শুকি যাই রোষে সারা পর তাকে মাজিলে বর্ষা পকিয়া স্টার্ট হয়ে গেল চাল বহু সময় গপ হয়ে গেল ছ মিনিট সে খাই উঠিলে খাই বসি চাউল চকটা কলি রসুন রসুন শুকিয়ে দিই ডালমা আর কখা তেল পিঠা বুট ডালি চাউল বতরে দিয়ে কখার পুরো অধিক হয়ে গেল তাদের দু চারটা চার পাঁচটা আলু চপড়ি দিয়ে ধনিয়া গুলো জিরা গুলো পকিয়ে পেঁয়াজ টিকি কাটিকি আলু কটলে ভাড়া কাটিলি বহুত টেস্ট লাগছে লঙ্কা গুঁড়ো টেস্ট হয়েছে কিন্তু আলু কটলে ছুয়া চাকরি আসি চাকরি আগে কুড়ি মিনিট আজ বহুত লেট হল কম বসে কম বসে লাস্ট ডালমা বসে কড়াইতে বসে বহুত লেট হল প্রেসার কুকার হয়েছিল জলদি সারিয়ে দিলাম ডালমারে দুটো ডাল ডাউটি ফিটে দেবা দুটো ডাল ডাউটি ফিটে দেবা সিজি যাইছে দুটো সিজি যাইছে খালে ফিটে যাবে ফিটে যাবে ডালমা টিকে বড় আছে না ভালো কারণ দুটো গুড ইভিনিং ফ্রেন্ড টাইম হল 5:45 হল আহত সময় পরে কথা হচ্ছি তো সেই 3:30 পাখি আমি খাওয়া আপনার কথা হইলি খাই সারি বসিকি মোবাইল দেখি শুয়ে ছুয়া মানে আসলে 4:15 সরি 4:15 ছুয়া মানে আসলে তাঁর পড়া হয়ে থাকে সে খাইলে বাসন ক্লিন কলি আমার ভিডিওটা ডাকিলার গোটে ভিডিও রয়েছে তাকে এডিটিং কলি সরিগাল এডিটিং তার খালি ভয়েস রেকর্ড বাকি আছে ভয়েস রেকর্ডটা করবি আর তাকে ইয়ে করবি কোণ সেভ লগাইকি অপলোড লগাইবি ফটো যাই তো আমি এই ঘরে আসি বসতে সেই ভয়েস রেকর্ড করবি তাহলে নাই আগে ভিডিও করি টিকি আপনার সঙ্গে কথা হয়ে যায় ঝিও আসলা যাই স্কুল আসি খাই দিয়ে টিকি বুলিয়া পাইকা সাঙ্গ মান সাথে খেলি টিউশন টাইম হয়ে গেল আসলা আর এমতি কৌথি আপনার তো সবুলে গোটে ভিডিও করি তো মোটর বহু কম রেয়ার বহু রেয়ার ভিডিও করছি কিনা মতো ইচ্ছা হুয়ে কী না মু ভিডিও করছি মো সেই গোটে কথা সেই মু নিজে ক্যামেরা ধরবি নিজে সবু করবি সেইটা বেশি টাইম ইচ্ছা তো গোটে জন কমেন্ট করলে ভালরে কমেন্ট করলে তুমি ভিডিও করছ কন্টেন্ট কিছু নাই সেই গোটে কথা কৌছ আরে কম কন্টেন্ট আনি কিছু বুঝিপারি দেখতে মো ক্যামেরা ধরি কেই না মো সাংরে মো ক্যামেরা হজবেন্ড হল কি ছুয়া হলে কি মো ঘর লোক হলে কি গোটে ক্যামেরা সামনে আসি কথা হওয়া ভালো কথা কইয়া সে কিছু নাই মুই নিজে ক্যামেরা ধরি নিজে রোষেই করবি নিজে যে কাম করবি নিজে ক্যামেরায় করবি সে কন্টেন্ট কেউ ফাঁসিব কে তথাপি ভাবি চিন্তি কিন্তু ইয়ার সাথে ইয়ে করি নাটা দৌছি ভাগ করছি কন্টেন্ট কেউ আনি সে কন্টেন্ট কন্টেন্ট হয়েকি মো মুন্ড ভণ হয়ে যাচ্ছে নিজে সে তো কহিলে জনে কহিলে
ମୁଁ ବହୁତ ସମୟ ଏଇ କଣ୍ଟେଣ୍ଟ କ'ଣ କଣ୍ଟେଣ୍ଟ ଆଣିବି ଭିଡ଼ିଓରେ ଭାବିକିନି ମୁଁ ଭିଡ଼ିଓ କରେ ନାହିଁ କିଛି। ବହୁତ ରେୟାର ମାନେ ବହୁତ ମାନେ ଏଇଥିପାଇଁକା ମୁଁ ଭିଡ଼ିଓ କରିବାକୁ ବହୁତ ସମୟ ଭଲ ପାଏନି, ଆଉ ଗୋଟେ ନିଶା ଥାଏ ଭିଡ଼ିଓ କରିବି ଯଦି ଷ୍ଟାର୍ଟ କରିଦେଲି ତାହେଲେ ଦୁଇ ଚାରି ଦିନ ଆଠ ଦିନ ଭିଡ଼ିଓ କରିଦେବି ଯଦି କୌଣସି ଯା ତମେ କରି କାହିଁକି ଓଦାଉରା ବେଶୀ ପଡ଼ିଯାଉଛି ଆଉ କ'ଣ କଷାଳିଆ ଲାଗୁଛି ଚା ମିକ୍ସର ମିଠା ଆଣି ଆଉ ଏ ହେଲା ପ୍ରୋବ୍ଲେମ। ସେଇପାଇଁକା ଭିଡ଼ିଓ କରିବାକୁ ମୋତେ ଜମା ଆପଣମାନେ ବି ସପୋର୍ଟ କରୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ ବି ନାହିଁ, କମେଣ୍ଟ ବି ବେଶୀ ନାହିଁ। କମେଣ୍ଟ କଲେ ହେଲେ କମେଣ୍ଟ ହେଉଛି ହାଇ କ'ଣ ବାବେ ହଁ ଆଉ ମୁଁ ତ କହିଲି ହାଏ ଖୁସି ହେଇଗଲା ବାଏ ବାଏ। ଆଉ ଏମିତି ହେଇକିନି ମୋତେ କିଛି ଇଚ୍ଛା ମାନେ ଇଏ ହୁଏନି। ସବୁ ୟୁଟ୍ୟୁବର ମାନେ କରୁଛନ୍ତି ଭିଡ଼ିଓ, ସେମାନେ କ'ଣ ତାଙ୍କର ସମସ୍ତେ ସହ ଅଲ୍ ଫ୍ୟାମିଲି ମାନେ ସବୁ କ୍ୟାମେରା ସାମ୍ନାକୁ ଆସୁଛନ୍ତି କଥା ହେଉଛନ୍ତି, ସିଏ ଭଲ ଲାଗିବ ସେମିତି। ଆଉ ମୁଁ ଏତେ ଏକୁଟିଆ ମୋରି ମୁହଁ ଦେଖେଇବି କେତେବେଳେ କୋଚିତି ଯଦି ତାଙ୍କୁ ଦେଖେଇବି କି ଛୁଆଙ୍କୁ ଦେଖେଇବି, ମାନେ ଆସିବାକୁ ଇଚ୍ଛା କରିବେନି କି କ୍ୟାମେରା ସାମ୍ନାରେ ଗୋଟେ କ'ଣ ଭଲ କଥା କହିବା କିଛି ଗୋଟେ ଇଏ କରିବା କି କିଛି ନାହିଁ। ଆଉ କ'ଣ କେମିତି ଭିଡ଼ିଓ କରିବ ଆଉ ଗୋଟେ ଭଲ କଥା କହିବି, ମୁଁ କାଲି ବାଥରୁମ୍ରେ କ'ଣ ହେଇଛି କହିଲେ ମାନେ ବହୁତ ଠାକୁରଙ୍କ ମାନେ ଯୋଗ ସବୁ ଏଡ଼ିଟା ଜିନିଷ ମୋର ଯାଇଥାନ୍ତା ପାଣିରେ ଭାସି ଯାଇଥାନ୍ତା, ତାର ମୂଲ୍ୟ ଏଇକା ବହୁତ। ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି, ଏଇ କାନପୁରର ତା'ର ଷ୍ଟୋନ୍ ଥିଲା ଯେଉଁ ଝରଟା ଲାଗିଥିଲା ତା'ର ଷ୍ଟୋନ୍ ଲାଗିଥିଲା ସେ ଝରଟା ଖସି ପଡ଼ିଛି, ଏପଟଟା ଆଗରୁ ଏପଟଟା ଖସି ଯାଇଥିଲା, ଆଗରୁ ଖଟ ତଳେ ପଡ଼ିଥିଲା ପାଇଥିଲି, ଖଟ ତଳେ ମାନେ ସାମ୍ନାରକୁ ପଡ଼ିଥିଲା, ମୁଁ କିନ୍ତୁ ଟଚ୍ ପକେଇଥିଲା ବେଳକୁ କହିକି ଅନେଇଲା ବେଳକୁ ଖଟ ତଳକୁ ଷ୍ଟୋନ୍ଟା ପଡ଼ିଛି, ମୁଁ କହିଲି ହେଲୁ ହେଇଲ ମୋ କାନର ଖସି ପଡ଼ିଛି। ତା'ପରେ ଏପଟଟା କାଲି ବାଥରୁମ୍ରେ ପଡ଼ିଯାଇଛି ଗାଧେଇଲା ବେଳେ ମୋ ଗୋଡ଼ରେ ଲାଗିଲା, ଯେଉଁ ପାଦ ତଳେ ରହିଲା ମୁଁ ଲୁଗା କାଚୁଛି ଯେଉଁ ଧୋଉଛି, ମୁଁ କହିଲି କ'ଣ ଗୋଟେ ଗୋଡ଼ ତଳେ ରହିଛି ବି କାଟୁଛି, ମୁଁ କହିକି ପାଦଟା କେମିତି ଉଠେଇଲି, ସେ ଦେଖିଲା ନ ଯାଇକି ମୋରି ପାଦ ପାଖରେ ହିଁ ରହିଯାଇଛି ଯାଇନି। ମୁଁ ହଟେଇଲା ଭିତରେ ମୋ ଆଖିଟା ପଡ଼ିଛି ଟିକିଏ ଷ୍ଟୋନ୍ଟା ଚିକିକି ମାରିଲା, ମୁଁ ଘୁସିକି ମନେ ପଡ଼ିଗଲା କହିଲେ ମୋ କାନର ଷ୍ଟୋନ୍ଟା କି କାନରେ ହାତ ମାରିଲା ବେଳକୁ କାନରେ ନାହିଁ, ଦେଖିଲା ବେଳକୁ ଷ୍ଟୋନ୍ଟା ତା ସୁନା ନାଗିଛି, ତା ଦେହରେ ଛୋଟ ସୁନାଟା ଏଡ଼ିକିଟା ପାନପଥର ହେଇଛି, ତା ଦେହରେ ଷ୍ଟୋନ୍ ବସିଛି ଛୋଟିଆ, ଆଉ ପାଇଗଲି ନ ଯଦି ତାକୁ ବେଶୀ ଜୋରରେ ଗୋଡ଼ ମାରିକି ମାରିଦେଇଥାନ୍ତି ସେ ନାଳିରେ ଯାଇଥାନ୍ତା ଭାରି ପାଣିରେ। ମୁଁ ଆଉ ପଛରେ ଖୋଜୁଥିଲେ କେଉଁଠି ପାଇଥାନ୍ତି, ମୁଁ ଆଙ୍କୁ ଆସି କହିଲି, ମୁଁ କହିଲି ଦେଖ କାନଟା ହଜିଯାଇଥାନ୍ତା ପାଇଲି, ଆଉ ଏଠି ପେଟ ଗରମ ହେଇକି ଦୁଇଟା ଉଠିଯାଇଛି, ଏଠି ଗୋଟେ ଏଠି ଗୋଟେ ଭାରି ଦରଜ ହେଇଛି, ଆଉ ଗୋଟେ ଆଇବ୍ରୋ ଭିତରେ ଉଠିଛି, ଆଙ୍କୁ ଆଉ କେଉଁଠି ମିଳିଲାନି, ଏଠି ଉଠି ଉଠିଛି, ପେଟ ଗରମ ତଣ୍ଟି ବସିଗଲାଣି ଜାଣିପାରୁଛନ୍ତି, ଥଣ୍ଡା ମୋତେ ପେଟ ଗରମ କାଶ ହେଉଛି, ଖାଲି ଖଁ ଖଉଛି, ମୋର ଖାଇବା ପାଣି ପିଇବା ପ୍ରୋବ୍ଲେମ୍ ଦେଖେଇଲି ମାନେ ଗାଲରେ ବାହାରିବ, ଏଇଗୁଡ଼ା ସବୁ ଦାଗ, ଏଗୁଡ଼ା କିଛି ନାହିଁ, ଏଇ କିଛି ନାହିଁ, ଖାଲି ଦାଗ ଏପଟଟା ଏପଟଟା ବହୁତ ଦାଗ ନିଭିଗଲାଣି ଦେଖନ୍ତୁ, ଖାଲି ଏଇପଟଟା ଦାଗ ଅଛି, ଏଇପଟେ ଟିକିଏ ଦାଗ ଟିକିଏ ବେଶୀ ଦେଖାଯାଉଛି, ନହେଲେ ଏଇଠି ଦୁଇଟା ଉଠୁଛି, ଆକୁ ପାଣି ଫାଣି ପିଇକି ଟିକିଏ ସ୍କିନ୍ କେୟାର କରିଦେଲେ ସେ ପୁରା ନିପାତ ହେଇଯିବ, ବଂଶ ନିପାତ। ସୀମା ସାନ ମଣି ଗୋଟେ ଔଷଧ ଦେଇଥିଲା ତ ସେ ଔଷଧଟା ଲଗେଇଲା ଗୋଟେ ପଳେଇ ଯାଉଛନ୍ତି, ଆଉ ଏମିତି ଆଉ ପୁଅଟା ଟ୍ୟୁସନ୍କୁ ତା ଠିକ୍ ହେଇନି, ତା'ର ଏଥିରେ ଅଷ୍ଟମ ଏଇଟ୍ କ୍ଲାସ୍ ହେଲାଣି, ମାଷ୍ଟର ଟିମ୍ ତା ବହୁତ ଗୋଟେ ଟ୍ୟୁସନ୍ ସାର୍ ଠିକ୍ କରେ, ସେ ପଢ଼େଇବ ସକାଳୁ ସ୍କୁଲ ଗଲା ଚାରିଟାରେ ଆସିଲା, ସନ୍ଧ୍ୟା ଛଅଟାରେ କି ସାତଟାରେ ମାଷ୍ଟର ସାର୍ଟା ଆସି ପଢ଼ାନ୍ତେ, ତା ଟାଇମ୍ ପଳାଇଯାଆନ୍ତା, ସେ ଆଉ ଏତେ ମୋବାଇଲ୍ ଦେଖା ଟିଭି ଦେଖା ଖେଳରେ ମୁଣ୍ଡ ପୁରାନ୍ତେ ଶୁଣୁନାହାନ୍ତି, ଆଜି ଦେଖିବା ଅବିଆ ଯଦି ଭାରି କରିଯିବି ମୁଁ କହିବି, ଆଗ ମାଷ୍ଟର ଆଗ ଠିକ୍ କର ତା'ପରେ ଯାଇକି ଯୋଗତା, ସାର୍ଟା ଆସି ପାଠ ପଢ଼େଇଲେ ଯାଇକି ଯୋଗତା, ସେ ନହେଲେ ଏଇଟ୍ କ୍ଲାସ୍ ହେଲା ଝିଅର ଏଇଟା ସେଭେନ୍ କ୍ଲାସ୍, ତା'ର ପାଠ ପଢ଼ାର ଆଗ୍ରହ ଅଛି ଟ୍ୟୁସନ୍ ବନ୍ଦ କରିବା ନାହିଁ, ଯେମିତି ଅତିରିକ୍ତ କ'ଣ ହେଇଥିବ ଅଧିକ ମୁଁ ମନା କରିବ, ନହେଲେ ସେ ସବୁବେଳେ ଟ୍ୟୁସନ୍ ସ୍କୁଲ ତା'ର ଦେଲି ପ୍ରେଜେଣ୍ଟ। ଚାଲନ୍ତୁ ମୁଁ ଚା'ଟା ପିଇ ଦେଇକି ଭିଡ଼ିଓଟା ଆଗ ଭଲସେ କରିଦିଏ ଅପଲୋଡ଼ ଲଗେଇ ଦିଏ, ତା'ପରେ ଆପଣ ସେ କଥା ହେଉଛି। ପାଞ୍ଚଟା ବେଳେ ସାଢ଼େ ଚାରିଟା ବେଳେ କ୍ଷୀର ଦେଇଥିଲି ପିଇଥିଲେ,
ସେ ପୁଣି ମୋତେ ଦେଖିକି ମୁଁ ଆସିଛି ବାଲ୍ଟିନେ ବି ଗାଈ ଧୁଆ ହବ। ଏଇଠି ମଜା ହେଇଥାଏ ଯେ ତ ମା କାହିଁବା ଛୁଆ ତ କହୁଛି ମା ନାହିଁ କାହାକୁ ଧୋଇବ। ତା ମା ତ ନାହିଁ ଆଉ ଗାଈ ଦିଅ ବାଲ୍ଟି କାଇଁ ତରତର ହେଲା କାଇଁ ଆସିଥିଲା ଏଠି ଯାଉଛି ଗାଈ ଆସୁ ସେନେ ମା କୁଆଡେ ଫେରାରେ ନା। ତମେ ପଛରେ ସବୁ କଥା କହିବ ସେ ବାରିରେ ଆମର କେତେ ପାଣି ଆମର କେତେ ପାଣି ଦେଖିଲ ସେପଟେ ଆଣି ସାରିଲା ପରେ ପାଣି ଏଠି ଆସୁଛି ମ୍ୟୁନିସିପାଲିଟିରେ ଯେ ଇଏ କଣ ଆମର ମ୍ୟୁନିସିପାଲିଟି ଦୁଆର ଥିଲା ତାକୁ ଏଠି କନେକ୍ସନ ହେଇଯାଇଛି। ଯାଉଛି ତମେ ତ ଗାଈ ଦେବ ମୁଁ ଏଠି ବସିକି ଓଦାରେ କାଇଁ ଠିଆ ହେବି ମୋତେ ଥଣ୍ଡା ତଣ୍ଟି ଦରଜ ମୁଁ ଓଦାରେ ଠିଆ ହେବି ଏଠି ଗୋଡ଼ରେ କଣ ଲାଗିଲା ଗୋବର ମୋବର ଏଠି ଟିକେ ଗୋଡ଼ ଧୋଇଦବା ପଳିଆ ମୋ ଲୁଗାଟା ଏତେ ତଳେ ଘୁଷୁଡ଼ୁଛି ଏଠି ବହୁତ ସମୟ ପରେ କଥା ହେଉଛି ମୋ ତଣ୍ଟି ପୁରା ବସିଗଲାଣି ଟାଇମ୍ ହେଲାଣି 8:20 ହେଲାଣି ଭିଡ଼ିଓଟା ଅପଲୋଡ଼ ଲଗେଇଥିଲି ପଳେଇଲାଣି ପୋଷ୍ଟ ହେଇଗଲାଣି ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓଟାକୁ ପୁରା ଏବେ ଟିକେ ଉଷୁମ ପାଣି ତା ଦେହରେ ଲୁଣ ପକେଇକି ଆଣିଛି ତଣ୍ଟିରେ କି ଆରାମ ଲାଗୁଛି ଓହୋ ମାନେ ଏତେ କଷ୍ଟ ଲାଗୁଛି ମୋ କାଶି କାଶି ପାରୁ ଗରମ ପାଣି ଟିକେ ପିଇଲାଠୁ ଘଡ଼ ଘଡ଼ କରି ମାନେ ତଣ୍ଟି ପାଖରେ ଇଏ କଲାଠୁ ଟିକେ ଆରାମ ଲାଗିଲା ମାନେ ମୋର ତଣ୍ଟି କାଶି ପାରୁନଥିଲି ଦୁଇ ତିନି ଥର କରିଦେଲି ଲୁଣ ପାଣି ଭଲ ଲାଗିବ ଗରମ ପାଣି ବି ଖାଲି ସେମିତି ପିଇଲେ ବି ଦୁଇ ଚାରି ଥର ଭଲ ଲାଗିବ ଖୁସି ମାନେ ଏତେ ସିରିୟସ୍ ଭାବେ ମୋତେ ଥଣ୍ଡା ମୋତେ ଥଣ୍ଡା ହବନି ଦେହ ଖରାପ ହବନି ହବନି ଯଦି ହବ ପୁରା ବଢିଆ ସେ ହବ ମାନେ ଏମିତି ହବ ଯେ ମୋତେ ଭାରି କଷ୍ଟ ଲାଗିକି ରହିବ 8-10 ଦିନ ଯାହା ହେଲେ ଟିକେ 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 ସିଏ ରହିଥିବ 8-10 ଦିନ ପାଖାପାଖି ତାପରେ ଏଇଟା ହେଲା ମୋର ଜନ୍ମ ମାସ ଦେହଟା ବେଶୀ ଖରାପ ହେଉଛି ଆଗକୁ ଆସୁଛି ମୋ ତ ବାର୍ଥଡେ ବାର୍ଥଡେରେ କିଛି ନାହିଁ ଆମର ତ ଜାଣିଛ ମୋ ବାର୍ଥଡେରେ କିଛି ଏଠି କରେନି ଗୋଟେ ଥର ଏଠି କରିବାକୁ ଚେଷ୍ଟା କରିଥିଲି ଏତେ ଭଲସେ ହେଇପାରିଲାନି ପୁରା କାଶିଲା ବେଳକୁ ଛାତି ଫାତି ପୁରା ଟାଣି ହେଇଯାଉଛି ଚାଲନ୍ତୁ ମୁଁ କଥା ହେବି ବୋଲି ଭିଡ଼ିଓ ଷ୍ଟାର୍ଟ କଲି ଆଉ କାମ ନୁହଁ ଜୀବନ ଛାଡ଼ିଗଲାଣି ଏଥିରେ ଏ ଥଣ୍ଡା ତଣ୍ଟି ଧରୁଛି ପରେ ଗ୍ୟାସ୍ଟିକ୍ ଗ୍ୟାସ୍ ହେଇଯାଉଛି ପାଣି ପିଇବା କମିଯାଉଛି
ଥଣ୍ଡା ହେଲା ଠୁ ପାଟି ଗୁଡ଼ା ଭାରି ଅବାଗିଆ ଲାଗୁଛି, ପାଣି ବି ପିଇ ହେଉନି ଭଲସେ। ଯଦି କାଶ ହେଲା ମୋ ଦେହ ତତଲା ଲାଗୁଛି, ଜ୍ୱର ହେଇଗଲାଣି। ଓହୋ, ଏ କଷ୍ଟ ମାନେ ଏମିତି କଷ୍ଟ। ତା ସବୁ ଭଲ, ଥଣ୍ଡା ହେଲେ ମୋର ମୁଣ୍ଡ କ'ଣ ହବ ଦୁଇରେ, ସେଇଟା ମୋତେ ଭାରି ମାନେ ବିରକ୍ତ ଲାଗେ, ଇରିଟେଟ୍ ଲାଗେ ମୁଣ୍ଡ କ'ଣ ହେଲେ। ତିନିରେ ଏମିତି ତଣ୍ଟି ବସିଯିବା, ଏ ଦୁଇରେ ତଣ୍ଟି ବସିବା, ତିନିରେ କାଶ। ଏଇ ତିନିଟା ମୋର କହିବି ଠାକୁରଙ୍କୁ ଡାକି, ତମେ ଏଇ ତିନିଟା ମୋର ନ ହେବ, ଆଉ ସବୁ ହଉ, ନାକରୁ ପଛେ ପାଣି ପଡ଼ିବ କି ଥଣ୍ଡା ହେଲା ସିଏ ଗୋଟେ ପ୍ରକାର। ଏଇ ତିନିଟା ହେଲେ ମୋତେ ମାନେ ଇଚ୍ଛା ହେବନି, ଯେମିତି ନାଗିବ ମୁଁ ବର୍ଷ ହେଲାଣି, 6 ମାସ ହେଲାଣି ଦେହ ଖରାପ ହେଇ ପଡ଼ିଛି, ସେମିତି ଦେଖାଯିବ ମୋ ମୁହଁକୁ। ମୋ ଦେହ ଯେଉଁ କାଶଟା ହେଲା ଏତେ କଷ୍ଟ ଲାଗିଲା, ମୋ ଦେହ ପୁରା ତତଲା ଲାଗିଲା, ଯେମିତି ଜ୍ୱର ସାଙ୍ଗେ ସାଙ୍ଗେ ଭାରି ହେଇଗଲା ସେମିତି ଲାଗିଲା। ଆପଣ ଜାଣି ମାନେ ବହୁତ ଜ୍ୱର, ଦେହଟା ପୁରା ଥଣ୍ଡା କଥାରେ। ଚାଲନ୍ତୁ ମୁଁ ଆଉ କଥା କ'ଣ ହେବି, ମୁଁ ଯାଉଛି ଅଟା ଚକୁଡ଼ି ରୁଟି କରିବାକୁ, ଆଉ ଟିକେ ଯାଉ, ଆଉ 8ଟା ପାଖାପାଖି 9ଟା ପାଖାପାଖି ହେଲେ ରୁଟି କରିବି। ଅବିକା ନାହିଁ, ଯାଉଛି ମୋବାଇଲ୍ରେ ଚାର୍ଜରେ ବସେଇବି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏଇ ନେକଲେସ୍ଟା, ଏଇଟା କାଲି ଆସିଛି, ଏଇଟା ଗୋଟେ ମଗେଇଥିଲି, କେମିତି ଦେଖାଯାଉଛି କହିବି। ଫାର୍ଷ୍ଟ ଗୋଟେ ମଗେଇଥିଲି, ସେଟା ଗୋଟେ ଅଲଗା ଡିଜାଇନ୍, ଆଉ ସେଟା ଗୋଟେ ଇଏ ଟାଇପ୍ର କଲର୍ ଆସିଥିଲା, କେମିତି ମାଟିଆ କଲର୍ ଟାଇପ୍ର, ସେଟା ସବୁ ମାଳି ଛାଡ଼ିଗଲା ଜଲ୍ଦି, ଏମିତି ଡିଜାଇନ୍ଟା ବହୁତ ଇଚ୍ଛା ଥିଲା ଆଣିବି ବୋଲି ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ମଗେଇଥିଲି ଆସିଛି, ଏଇଟା ଛୋଟ ଡିଜାଇନ୍ଟା ଦୁଇଟି, ଏଇ ଗୋଟେ ସେଟ୍, ତା'ପରେ ଆଉ ଗୋଟେ ସେଟ୍ ଅଛି, ଗୋଟେ କାନର ଅଛି, ଦୁଇଟା ସେଟ୍, ଗୋଟେ ବେକ ଟିକେ ଛୋଟ ରହିବ, ଆଉ ଗୋଟେ ବଡ଼ ଲଗ୍ ରହିବ, ଏଇଟା ଛୋଟଟା, ଏଇଟା ବଡ଼ଟା। ଆପଣମାନେ କହିବେ କେମିତି ଦେଖାଯାଉଛି, କମେଣ୍ଟ ବେଶୀ ଦେବେ ଜାଗାରେ। କାନଟା ତା'ର ଏଇଟା ଝୁମକା ବାଲା, ବହୁତ ହାଲକା ଅଛି, ଓଜନ ବି ନାହିଁ, ହେଭି ବେଶୀ ନାହିଁ, ଆଉ ଦେଖନ୍ତୁ ଏମିତି ପୁରା ଠିକ୍ ଠିକ୍ ପୁରା ହାଲକା ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖାଯାଉଛି କାମଟା ହେଭି କାମ ଭଳିଆ, କିନ୍ତୁ ବେଶୀ ହେଭି ଲାଗୁନି, ପୁରା ହାଲକା ଲାଗୁଛି। ଆପଣମାନେ ଜାଣିଥିଲେ ହାଲକା କାନ ଟେପ୍ ଇୟରିଙ୍ଗରେ ପିନ୍ଧିଲେ ଟିକେ ଭଲ, ହେଲେ କାନ କଟିଯାଉଛି, ବେଶୀ ସମୟ ତ ପିନ୍ଧି ହେବନି, କେତେବେଳେ କେମିତି ପିନ୍ଧିବା କଥା ଖାଲି। ଏଇଟା ତା'ର ବଡ଼ ସେଟା, ବାଡ଼ିରେ ପାଣିରେ ପାଟି ପାଟି ଦୁଇଟା ଏକା ସାଙ୍ଗେ ପକେଇ ଗଲେ ବଢ଼ିଆ ଦେଖାଯିବ, ଏଇଟା ଟିକେ ଲଙ୍ଗରେ ରହିବ, ଏଇଟା ସେଇଟା ଛୋଟ ଏତିକିଟା ରହିବ, ତା ଇୟରିଙ୍ଗଟା ଆଉ ପୁରା ହାଲକା ଆସିବ, ବଢ଼ିଆ ଦେଖାଯାଉଛି, ମୋତେ ବହୁତ ପସନ୍ଦ ହେଇଛି ଡିଜାଇନ୍ଟା। ଆଉ ଡିଜାଇନ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଏଇଟା ଜାଗା ପସନ୍ଦ ହେଲା, କଲେ କେତେ ସାରା ହେଲାଣି ଆ ଭିତରେ, ଏଇଟା ଫୁଲ୍, ଏଇଟା ବି ଅଧା ଇଏ ମାଳ ସବୁ ଜିନିଷ, ଏଇଟା ପୁରା ଫୁଲ୍ ହେଇଗଲାଣି, ଦେଖିଲେ ଏଇଟା ପୁରା ଫୁଲ୍ ହେଇଗଲାଣି। ଏଇ ନେକଲେସ୍ ଗୁଡ଼ାକ ଏଥିରେ ଖାଲି ନେକଲେସ୍ ଉପରେ ପୁରା ମାଡ଼, ଏତେ ସାରା ହେଲାଣି, ଆଦରେ ଏଇ ଡବାଟା ରଖିବାକୁ ଜାଗା ହେଉନି, ଲାଷ୍ଟକୁ ମୁଁ ଏଥିରେ ରଖିଛି, ସେଥିରେ ମେକଅପ୍ ଜିନିଷ, ଏଥିରେ ମେକଅପ୍, ଏଥିରେ ଚୁଡ଼ି, କାନର ଇୟରିଙ୍ଗ, ମେଞ୍ଚା, ଇୟରିଙ୍ଗ ତ ମେଞ୍ଚା ହେଲାଣି, ନେକଲେସ୍ ତ ବହୁତ ସାରା ହେଲାଣି, ଏତେ ସାରା ହେଲାଣି ରଖିବାକୁ ଜାଗା ନାହିଁ। ମୁଁ ଗୋଟେ ଏମିତି ପିଲା, ଯେଉଁଟା ମେସ ଖୋଲି ମାନେ ମୋତେ ଯେଉଁଟା ଇଚ୍ଛା ହେବ ଭଲ ଲାଗିବ, ସେଟା ଯେମିତି ହେଲେ ମଗେଇବା କଥା ମଗେଇବି, ଆଣିବା କଥା ନ ହେଲା ପର୍ଯ୍ୟନ୍ତ ମନ ଖୁସି ହେବନି। ଏଇଥିପାଇଁ ମାନେ ଏଇଟା ଭଲ ଆଦତ ନୁହଁ, ଖରାପ ଆଦତ, ପଇସା ଫାଲତୁରେ ଖର୍ଚ୍ଚ ହେଉଛି, କିନ୍ତୁ କ'ଣ କରିବି, ଦେଖିଦେଲା ବେଳେ ତୋଲେ ଇଚ୍ଛା ହେଉଛି ଆଣିବା ପାଇଁ, ନେଇ ଆସିଛି, ଚାଲିଛି ଆଉ, ଆଉ ଆଣିବିନି, ଏଇଟା ଲାଷ୍ଟ ଥିଲା, ନେଇନି ଆଉ ଗୋଟେ କ'ଣ ଅଛି, ଚୁଡ଼ି ତ ମେଞ୍ଚା ହେଲା, ଚୁଡ଼ି ତଥାପି ଆଉ 2-3 ପ୍ରକାର ଚୁଡ଼ି ରଖିଛି ମେସରେ ଇଏ କରିକି ଆଣିବି ବୋଲି। ଏଇଟା ଗୋଟେ ଆଣିଥିଲି, ଏଇଟା ଗୋଟେ ଆଣିଥିଲି, ଏ ଦୁଇଟା ତ ସାବିତ୍ରୀ ବେଳେ ଆସିଥିଲା, ଏଇଟା ବି ସାବିତ୍ରୀ ବେଳେ ଆସିଥିଲା, ଏଇଟା ତ ବ୍ଲାକ୍, ସେଇଟା ରେଡ୍ ଆଗରୁ ଆସିଥିଲା, ତା ଦେହରେ ତ ଚୁଡ଼ାଟା ଅଛି, ଆଉ ଇଏ ତ ଗୋଟେ 3ଟା ସେଟ୍, ଇଏ ଗୋଟେ ଛୋଟ ସାଇଜ୍ ଟିକେ, ଏଇଟା ଟିକେ ଠିକ୍ ସାଇଜ୍ଟା, ଏଇଟା ମୋର ଠିକ୍ ସାଇଜ୍ଟା, ଏଇ ସାଇଜ୍ଟା ଠିକ୍ ମୋତେ, ଏଇଟା ଗୋଟେ ଆଉ ଗୋଟେ ପୁରା ପଡ଼ିଲାଣି, ଏଇଟା ଗୋଟେ ଇଏ ଗୋଟେ, ଏ ଦୁଇଟା ଠିକ୍ ସାଇଜ୍ ଅଛି, ଏଇଟା ବହୁତ ଛୋଟ ସାଇଜ୍ ଟିକେ ଅଛି, ଏମିତି ଦେଇଛି ତାକୁ ଆଉ ସେତେବେଳେ ବୋଲି ସେତେବେଳେ ଆଉ ଆଉ ତ ଗୁରୁବାର କାଲି ସେତେବେଳେ ଦେବି। ନା ଇଏ ଗୋଟେ, ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଗୋଟେ ଏତେ ସାରା ଚୁଡ଼ି ହେଲାଣି, ଲେଡ଼ିଜ୍ ମାନଙ୍କ ତ ଏଇଟା ଗୋଟେ ଖରାପ ଆଦତ ଥାଏ, ଭୁଲ ମାନେ ଭଲ ଭଲ ମାନେ ଭଲ ଗୁଣ ନୁହେଁ ଏଇଟା, ଯେତେ ଥିଲେ ବି ଏ କ'ଣ ଅଛି କ'ଣ ପିନ୍ଧିବି, ଏଇଟା କହିବେ ଶାଢ଼ୀ କ'ଣ ଚୁଡ଼ି କ'ଣ, ଯେକୌଣସି ମାନେ ମେକଅପ୍ ଜିନିଷ ହେଉ କିମ୍ବା ଗହଣା ହେଉ ଯାହା ହେଉ, ଯେତେ ଥିଲେ ବି ଯୁଆଡ଼େ ଗୋଟେ ପିନ୍ଧି ହେଇଗଲା ଆଉ କ'ଣଟା ଅଛି ପିନ୍ଧିବି, ଏଥିରେ ଆଉ ଚୁଡ଼ି ପଶିଛି, ଏଇଟା ଏଇ ଚୁଡ଼ିଗୁଡ଼ା ସେଇ ଯେଉଁ ବ୍ଲୁ କଲର୍ ସେଟ୍ ତା ସାଙ୍ଗର, ତାକୁ ଆ ଭିତରେ ପୁରେଇଛି, ଏଥିରେ ଆଉ ଚୁଡ଼ି ସେଠି ଆଲମିଟା ଥାକରେ, ସେଠି ଆଉ ଚୁଡ଼ି ବାକ୍ସରେ, ବାକ୍ସରେ ଜରିରେ ପୁଟୁଳି ବନ୍ଧା ହେଇଛି। ଚାଲନ୍ତୁ ଶୋଷ ଜରି ରଖିଦିଏ, ତା'ପରେ ଅଟାଣି ଚକୁ।